ଫେରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଶ୍ରୀ ଜଗନ୍ନାଥ ଭଜନ ଗାଇବାକୁ କାହିଁକି ରୋକଠୋକ ମନା କଲେ ହ୍ୟୁମାନ? ଜଗନ୍ନାଥଙ୍କ ଭଜନ ଓ ଜଣାଣ ଗାଇଥିଲେ କଣ ହୋଇଥାନ୍ତା ଅସୁବିଧା? ଆଲବମ୍ ପ୍ରେମରେ ପଡିଥିବା ହ୍ୟୁମାନ ଭଜନ ଗାଇବାକୁ କାହିଁକି କୁଣ୍ଠା? ଦିଅର୍ଥବୋଧ ସଙ୍ଗୀତ ପ୍ରେମ ଓ ହତାଶ ସଙ୍ଗୀତ ବୋଲି ରେକର୍ଡ କରିଥିବା ହ୍ୟୁମାନଙ୍କର ଭଜନ ପ୍ରତି ଏଲର୍ଜି କାହିଁକି? ଏହା କଣ ବଡ ଠାକୁରଙ୍କ ପ୍ରତି ଅପମାନ ନୁହେଁ କି? କାହିଁକି ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଦେଲେ ହତ୍ୟା ଧମକ? ରହିଛି କି ବଡ ଷଡ଼ଯନ୍ତ୍ର? ସତ ଥିଲେ ସାଂଘାତିକ ଫୋନ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ, ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ। ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ହ୍ୟୁମାନ ସାଗର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ପରେ ଅଡୁଆ ସୃଷ୍ଟି ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ବାଧ୍ୟ କରୁଥିଲେ, ତେଣୁ ସେ ତାଙ୍କୁ ହତ୍ୟା ଧମକ ଦେଇଥିବାର ଅଭିଯୋଗ ଆଣିଛନ୍ତି ଜାପାନୀ। ଫୋନ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ, ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ। ଆଉ ନିଜସ୍ୱ ଭାରସାମ ହରାଇ ମୁଁ କାଲି ଘରେ ଥିଲି, ଆଜି ଦମ୍ଭବଳ ନେଇକରି ଆସିଛି। ମୋର କେବଳ ଏ ଲଢ଼େଇ କାଳିଆ ପାଇଁ, ପ୍ରଭୁ ଜଗନ୍ନାଥ ପାଇଁ। ମୁଁ ମୋର ବ୍ୟକ୍ତିଗତ ସେମାନଙ୍କ ସାଙ୍ଗରେ ମୋର କୌଣସି ମଧ୍ୟ କିଛି ନାହିଁ। ଅନ୍ୟପଟେ କ'ଣ ପାଇଁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାରୁ ମନା କରୁଛନ୍ତି ହ୍ୟୁମାନ ସାଗର, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଭିଡିଓ ରିଲିଜ କରି ସେ ସ୍ପଷ୍ଟୀକରଣ ରଖିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ତାଙ୍କ ଡୋରି ଲାଗି ନାହିଁ, ଏବଂ ଡୋରି ଲାଗିଲେ ସେ ଭଜନ ନିଶ୍ଚିତ ଗାଇବେ ବୋଲି କହିଛନ୍ତି। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଳି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗି ନାହିଁ, ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। ଜଗନ୍ନାଥ ଭଜନ ସଙ୍ଗ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ନେଇ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଓ ହ୍ୟୁମାନ ସାଗରଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।